ହ୍ୟାଲୋ ହାଇ ନମସ୍କାର, ମୁଁ ନିରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟିଏ ନ୍ୟୁଜ୍ ବ୍ଲଗ୍ରେ। ଜୟ ଜଗନ୍ନାଥ ଆଉ ରଥର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ କେମିତି ଅଛନ୍ତି ଆଶା କରୁଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟେ ଏଇଠି ଷ୍ଟାର୍ଟ କରିବା। ତ ଆଜି ରଥ ସହିତ ଆମ ପଚାର ବି ଜନ୍ମଦିନ, ପଚା ଦେଖନ୍ତୁ ବର୍ତ୍ତମାନ ଖାଉଛି କେମିତି, ଖାଇ ଖାଇ ବୁଲୁଛି। ଦେଖନ୍ତୁ ଆମର ଏପଟେ ବର୍ଷା କେତେ, ଦେଖନ୍ତୁ ପ୍ରବଳ ବର୍ଷା ହେଉଛି, ଦେଖନ୍ତୁ ପାଣି କେତେ, ଦେଖନ୍ତୁ ବର୍ଷା ହେଉଛି। ପଚାର ଜନ୍ମଦିନରେ ସବୁ ବର୍ଷ ବର୍ଷା ଆସେ, ପଚାର ଜନ୍ମଦିନରେ ସବୁ ବର୍ଷ ବର୍ଷା ଆସେ, କାରଣ ପଚା ବର୍ଷା ନେଇକି ଆସିବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ହାପି ଆଡ଼େ ପଚା, ଥ୍ୟାଙ୍କ ୟୁ। ତ ଆଜି ଆମେ ପଚାର ଜନ୍ମଦିନ, ସମସ୍ତେ ତାକୁ ୱିଶ୍ କରନ୍ତୁ। ହଁ କ'ଣ ପଚା, ସେ ବର୍ତ୍ତମାନ ଶୋଇକି ଉଠିଛି, ତ ମୁଁ ତାକୁ ୱିଶ୍ କରିସାରିଲି। ଆଉ ତତେ କିଏ କିଏ ୱିଶ୍ କଲେ ପଚା? କେହି କରିନି। ଆଉ କିଏ କରିନା? ଆଜି ପଚାର ଜନ୍ମଦିନ, ତାକୁ ସମସ୍ତେ ୱିଶ୍ କରନ୍ତୁ। ତ ପଚାର ଆଜି କ'ଣ କରିବୁ, ଆଜି କ'ଣ କ'ଣ ଖାଇବା ହବ ତନ କହ? ପଚାର ନୂଆ ଆଶା ଆଣିଛୁ? ଆଣିବୁନୁ? କେତେବେଳେ ଆଣିବୁ ତାନେ? ହଉ ଆଜି ପଚାର ବର୍ଥଡେ, ତ ଦେଖିବା ଆଗକୁ ପଚା କ'ଣ କ'ଣ ସବୁ କରୁଛି ନା କ'ଣ ପଚା। ହଉ ଏବେ ମୁଁ କମ୍ପ୍ୟୁଟର କ୍ଲାସ୍ ବି ଟିକେ ରେଡ଼ି ହେବି, ବୁଲ ଆଗକୁ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଆଜି ଆମର ଛତୁ ତରକାରୀ ହେବ, ତ ବଣରୁ ଆସିଛି ଛତୁ। ଛତୁ କଥା ଦେଖା ରୁଟକା ଛତୁ, ରୁଟକା ଛତୁ ଦେଖନ୍ତୁ ଦିଦି ଯାଇଥିଲା ଆଣିଛି। ଇତି ବର୍ତ୍ତମାନ ରେଶମ ଛଡ଼ାଉଛି, ଛତୁ ତରକାରୀ ହେବ ନାଇଁ? ଇତି ଛତୁ ତରକାରୀ ହେବ ଯେ ନା? ଆଉ ପୁଟୁଳ ଛିଞ୍ଚା ହେବ ବୋଲେ ନାଇଁ ଛତୁ ତରକାରୀ। ଦେଖନ୍ତୁ ଛତୁ କିଏ ନେବେ ଚାଲି ଆସନ୍ତୁ, ବର୍ଷା ହେଇଛି ତ ଛତୁ ଫୁଟିଛି, ସମସ୍ତେ ଆଣିଛନ୍ତି। ଦିଦି ଯାଇଥିଲା ଆଜି, ତ ସିଏ ବି ଆଣିଛି। ଦେଖନ୍ତୁ ଆଜି ଆମର ଛତୁ ତରକାରୀ ହେବ, କାଦୁଆ ଛତୁ ଏଇଟା ସଫା କରାଯିବ, ସଫା ହେବ, ତାକୁ ବତେଇ ଦେଲେ ପୁରା ସଫା ହେଇଯିବ। ଛତୁ ତରକାରୀ ତ ଜାଣିଛନ୍ତି, ମାଂସଠୁ ବି ଟେଷ୍ଟ, ବହୁତ ଭଲ ଲାଗେ ଖାଇବା ପାଇଁ। ଆଜି ପଚାର ବର୍ଥଡେରେ ଛତୁ ତରକାରୀ ହେବ ନାଇଁ? ପଚାର ବର୍ଥଡେରେ ଛତୁ ତରକାରୀ ହେବ ଆଜି ଆମର। ତ ଦେଖିବା ଆଗକୁ କେମିତି ଛତୁ ସଫା କରାଯାଉଛି, କେମିତି ତାର ରୋଷେଇ ହେବ ଦେଖିବା। ବର୍ତ୍ତମାନ ଛତୁ ସଫା ଚାଲିଛି, ଦେଖନ୍ତୁ ପଚା ମୋର ଛତୁ ସଫା କରୁଛେ। ବର୍ତ୍ତମାନ ଛତୁ ସଫା କରୁଛି, ଛତୁ ଆଣି ଦିଦି ଉଦା ହେଇଯାଇଛି ପୁରା, ଛତୁ ଆଣିକି ଉଦା ହେଇଛି ସବୁ। ଦେଖନ୍ତୁ ବାଲ୍ଟିଏ ଛତୁ କଥା ଦେଖିଲା ବେଳେ ଅଧା ହେଇଯିବ, ସଫା ହେଇଗଲେ ସେମାନେ କେତେ ମୁଁ ଯାଇଛନ୍ ବାବା କେ ଆ ଚାରିଟା ବେଳେ ତ କେହି ବଣରେ ପୁରା ବହୁତ ପ୍ରବଳ ନୁକ, ଯେତିକି ଗାଁ ନାହିଁ ବଣରେ ସେତିକି ଛତୁ ଦେଖନ୍ତୁ ବାଲ୍ଟି ଭରିଦେଲାନି ଛତୁ ପଚା। ହଁ ଆଜି ମୁଁ ଛଡ଼ଉଛେ, ଛତୁ ତରକାରୀ ହବ କହ, ଛତୁ ତରକାରୀ ହବ, ଛତୁ ତରକାରୀ ଖିଆ ହବ। ଛତୁ ତରକାରୀ ଖାଇବି, ଛତୁ ତରକାରୀ ଖାଉନି ଛତୁ ହବ ଆମର, ଛତୁ ଛତୁ ତରକାରୀ ଆମର ଆଜି ହବ ବାବୁ ମଞ୍ଚାରେ ମିଶେଇ ଦେବ ତରକାରୀ ପକାନି ଭଲ ଲାଗବ। କେତେ ମାଟି ଦେଖ ଛତୁରେ, ପାଣି ପୁରା କାଦ ପାଣି ନା ଦେଖା ଛତୁ 200 ଟଙ୍କା କିଲୋ କିଏ ନେବ ଚାଲି ଆସ ନା?
ତୋର ବାର୍ଥଡେରେ ଆସିଛି କ୍ଷୀର ଛତୁ ଛତୁ ଦୁଇଟା କରିଦେବା କ୍ଷୀରି କରିଦେବା ପୁରୀ କରିଦେବା ହେଲା ଆଉ କିଛି କରିବାନି ଆଉ କିଛି ନାହିଁ ତରକାରୀ ତରକାରୀ ମାଂସ କରିବା ମାଂସ ଖାଲି ମାଂସ ପକୋଡ଼ା ପକୋଡ଼ା କରିବା କହବେ ଛତୁ ଆଉ ଛତୁ ଟିକେ ଖାଇବା ପଡ଼ିବ କେ କାଣା ବନ୍ଦାନେ ହେ ପଚା କେ କାଣବା କେତେ କାଣବା ଖାଇ ଯାଆନ୍ତି କଞ୍ଚା ଛତୁ ଖାଇଯାଉଛି ରେ ଛତୁ ଭାଗ ହେଇଗଲା ଏତିକି ବର ଇତି ତାର ଦେଖା ବର୍ତ୍ତମାନ ପଚାର ମୋର ଯାଉଛେ ସ୍କୁଲ ପଚାର ମୋର ଯାଉଛେ ଆମ ସ୍କୁଲ ଦେଖିବା ଆମ ଛୋଟ ବେଳର ସ୍କୁଲ କେମିତି ଗଲେ ମୁଁ ଦେଖେଇବି ଅଙ୍ଗନବାଡ଼ି ଦେଖନ୍ତୁ ଯାଉଛି ଅଙ୍ଗନବାଡ଼ି ଛୁଟି ଆମ ଦାଦା ସ୍କୁଲ ଦାଦା ସ୍କୁଲ ନାଇଁ ଆଉ ସମସ୍ତଙ୍କର ସ୍କୁଲ ଇଏ ହଉଛି ଆମ ସ୍କୁଲ ଭିତରକୁ ଗଲେ ଦେଖିବା ଇଏ ହଉଛି କଲେଜ ବନ୍ଦ ଅଛି ଆମେ ଆସି ସ୍କୁଲ ଭିତରେ ପହଞ୍ଚି ଯାଇଛି ଦେଖନ୍ତୁ ସ୍କୁଲ ଇଏ ନୂଆ ଘର ହଉଛି ଇଏ ହଉଛି କ୍ଲାସରୁମ୍ ପଚାଶ ଏଗୁଡ଼ା କ୍ଲାସରୁମ୍ ଇଏ ହେଉଛି ଇଏ ନୂଆ ଘର ହେଉଛି ତ ଆମେ ଆସିଛି ବୁଲିବା ପାଇଁ ଗୋଟେ ଜିନିଷ ନେବା ପାଇଁ ଆସିଛି ସ୍କୁଲକୁ ଏଠି ସବୁ କାମ ଏଇ ନୂଆ କାମ ହେଉଛି ତ ଘରଟା ସେଥିରେ କି ଜିନିଷ ନେବା ପାଇଁ ଆସିଛି ଦୁଇଟା ଏସବୁ ଜିନିଷ ଅଛି ସେଇଟା ବାପା ଧରିଛନ୍ତି ତ କାମଟା ତ ଆମେ ନେବା ପାଇଁ ଆସିଛି ଜିନିଷ ଦେଖନ୍ତୁ ପଇଡ଼ ଗଛ ଅଛି ସ୍କୁଲ ପାଖରେ ଇଏ ହେଉଛି କଲେଜ କଲେଜ ତ ବନ୍ଦ ଅଛି ସ୍କୁଲ ବି ଛୁଟି ଅଛି ରଥ ପାଇଁ ବର୍ତ୍ତମାନ ପଳେଇବା ଆମେ କାମ ସରିଗଲା ହେଲୋ ଆସ ପଚାର ନୂଆ ଡ୍ରେସ୍ ହଉ ଜୁହାର କର ନୂଆ ଡ୍ରେସ୍ ପିନ୍ଧିକି ଜୁହାର କର ଜୁହାର କର ଟିକେ ଜୁହାର କର ମନ୍ଦିର ପୂଜା ବର୍ତ୍ତମାନ ଝୁମା ଅଟା ଦଉଛି ପୁରୀ ପାଇଁ ଅଧା ଅଧା ଅଟା ଦଉଛି ଦେଖନ୍ତୁ କେମିତି ଅଟା ଦଉଛି ଝୁମା କ୍ଷୀରି ପ୍ରସ୍ତୁତ ହେଇସାରିଛି ବାବାରେ କ୍ଷୀରି ଏତେ କ୍ଷୀରି ଝୁମା ପାଖ ଅଟା ଦଳି ସାରିବ କେବେ ପୁରୀ ହେବ ଆଜି ସେ ଦଳି ପାରିବୁ ତ ରଥ ଯିବନି ରଥ ହଉ ଦଳ ଦେଖା ଦେଖା ଟିକେ ସଜ କେମିତି ହେଇଛୁ ପଚାର ସଜ ଦେଖନ୍ତୁ ବର୍ତ୍ତମାନ ପୁରୀ ଛାଙ୍କା ଚାଲିଛି ପୁରୀ ଛାଙ୍କୁଛି ଦିଦି ମୁଁ ଛାଙ୍କୁଥିଲି ସେ ଟିକେ ରେଷ୍ଟ ନେଇ ଆସେ ସେ ଛାଙ୍କୁଛି ପଚା ପୁରୀ ଖାଇଯାଉଛି ବସିକି ତାର ବର୍ଥଡେରେ ସେ ଆଗ୍ରହ ପୁରୀ ଖାଇଦଉଛି ନିବେ ଇଏ ବନା ଚାଲିଛି
ଦେଖନ୍ତୁ ଦୁନା ଇତିଅପା ଆଣିଛି ତାହେଲେ 5 ଟଙ୍କା ଦେଇକି ଆସିଛି ଦେଖ ବସିଛି ଖାଲି କିଛି କାମ କରୁନି ବର୍ତ୍ତମାନ ବର୍ଥଡେ ସେଲିବ୍ରେସନ ଚାଲିଛି କ୍ୟାଣ୍ଡେଲ ଲଗା ଚାଲିଛି ଏଠି ଫ୍ରି ଫାୟାର ଖେଳା ଚାଲିଛି ଫ୍ରି ଫାୟାର ଲଭର ପଚା ତୁମେ କେତେ ଖୁସି ଆଜି ଟିକେ କୁହ କେତେ ଖୁସି କେକ୍ ତ କିଏ ଆଣିଦେଲାବେ ହେ ଭାଇ ଗରମ ଗରମ
तो आज ये ब्लॉग के एटीएन करछि यदि भलो लागथे लाइक कमेंट शेयर और सब्सक्राइब करयाकू भूलबे नै पुनी देखाबो ओटी न्यू ब्लॉग रे। तो बाय बाय।